କିଛି ନାହିଁ, ଜଷ୍ଟ ମୁଁ ପାସ୍ କରିବି। 8-10ଟା ପିଲା ଡାକିବେ ଭାଉଜ ଭାଉଜ। ତ ମୁଁ ମତେ ଖାଲି 2-3 ମାସ ଲାଗିଲା ଯେ କୋଉ ଭାଇର ଭାଉଜ ବୋଲି ସେମାନେ ଡାକୁଛନ୍ତି। ପାଗଳ ପ୍ରେମୀ ଲାଇକ୍ ସ୍କୁଲ କଲେଜରେ ସେଇ କଥା ପଚାରୁଛନ୍ତି ତ। हाँ ऑब्वियसली जोटी झील मान अच्छा से पुह मान भी अच्छा मोर मन अच्छे जो कॉलेज रे पढ़ुली एफ एम कॉलेज रे पढ़ुली से गोटे पगल प्रेमी सहित मोर देखाई लाइक मुझे केत वर्ष तलर कथ कौच 8 वर्ष तलर 7-8 वर्ष तलर कथ कौच मानने कि ना जस्ट मुस करी 8-10ଟା ପିଲା ଡାକିବେ ଭାଉଜ ଭାଉଜ। ତ ମୁଁ ମତେ ଖାଲି 2-3 ମାସ ଲାଗିଲା ଯେ କୋଉ ଭାଇର ଭାଉଜ ବୋଲି ସେମାନେ ଡାକୁଛନ୍ତି। ତ ମୁଁ ଥରେ ସେଠି ଛିଡ଼ା ହେଲି ଏଣୁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଚ୍ଛା ତୁମମାନେ ଯେ ମୋତେ ଭାଉଜ ଡାକୁଛ, ଭାଇ କିଏ ତୁମର? ମାନେ ତୁମେ ଯେଉଁ 7-8 ଜଣ ବସିଛ ମୁଁ କନଫ୍ୟୁଜ୍ ହେଉଛି, ତୁମେ କାହାକୁ କାହା ସହିତ ଲଗେଇକି ଡାକୁଛ? ତ ସେଇଟା ମୋତେ କନଫ୍ୟୁଜ୍ ଦୂର କରିଦିଅ। ତ ସେମାନେ କେବେ ଭାବିନଥିଲେ ଯେ ମୁଁ ଛିଡ଼ା ହେଇକି ତାଙ୍କୁ ଏମିତି ପଚାରିବି ବୋଲି। ତ ସେଇଦିନଠୁ ମୋତେ ଭାଉଜ ଡାକ ବନ୍ଦ ହେଇଥିଲା। ତାପରେ ଗୋଟେ ପାଗଳ ପ୍ରେମୀ ଥିଲା, ମାନେ ମୁଁ କଲେଜରେ ଏଭ୍ରିଡେ କ୍ଲାସ୍ କରେ, ଟ୍ୟୁସନ୍ ଯାଏ, ଯେଉଁଠି ବି ଯାଏ ସେ ଯାଇକି ଛିଡ଼ା ହେଇଥିବ, କିଛି କହେନି, ଖାଲି ଛିଡ଼ା ହେବ। ମୋତେ ବେଳେ ବେଳେ ଲାଗେ ସେ ବୋଧେ ଦେଖିନଥିଲା ନା କ'ଣ, ଖାଲି ଦେଖିବା ପାଇଁ ବୋଧେ ମୋତେ ଆସୁଥିଲା ଯେ ମୁଁ ବଞ୍ଚିଛି କି ମରିଯାଇଛି ବୋଧେ, ନହେଲେ କିଛି କହେନି। ଗୋଟେ ପିଲା ଖାଲି ଆସିବ ଛିଡ଼ା ହେବ। ମୁଁ ଦିନେ ତାକୁ ପଚାରିଲି ଯାଇକି, ମୁଁ ମାନେ ବହୁତ ମାର୍କ କଲି, ଆରେ ଯେତେବେଳେ ଯୁଆଡ଼େ ଗଲା ମୋ ପଛରେ ଗଲା, ଯେତେବେଳେ ଯୁଆଡ଼େ ଟ୍ୟୁସନ୍ ଗଲେ ଯାଇ ଛିଡ଼ିଲା। ମୁଁ ତା ମୁଁ ବହୁତ ସାହସ କରିକି ଏଣ୍ଡ ମୋତେ ସେ ଲାଗି ଅଧା ବୋଧେ ବାଲେଶ୍ୱରରେ ଥାଏ, ଯେହେତୁ ମୁଁ ବାଲେଶ୍ୱରରେ ରହୁଥିଲି ଅଧା ସେ ବୋଧେ ଆଉ କେଉଁ ଦୁନିଆରେ ବଞ୍ଚିଥାଏ। ତ ବହୁତ ମୁଁ ଟ୍ରାଏ କରିକି ବହୁତ ଇଏ କରିକି ତା ପାଖକୁ ଦିନେ ଗଲି। ତ ପଚାରିଲି, ମୁଁ କହିଲି ଭାଇ କିଛି ଦରକାର ଅଛି? କହିଲେ ମେଞ୍ଚେ ଖଣ୍ଡେ ଗୁଟକା ପାଟର ପଡ଼ିଥିଲା। ମୁଁ କହିଲି ତାହେଲେ କାହିଁ ଆପଣ କିଛି କହିବେ ମୋତେ, ତାହେଲେ କାହିଁକି ଟିକେ ଛିଡ଼ା ହେଇଛନ୍ତି? ନା ମୁଁ ଭଲ ପାଏ ତମକୁ ହେଲା। ମାନେ ଲିଟରାଲି ଏତେ ମୁଁ ମୋ ସାଙ୍ଗମାନେ ଥିଲେ ଏତେ ଆମେ ହସିଛୁ। ମୁଁ କହିଲି ଆଚ୍ଛା ଆପଣଙ୍କ ପାଇଁ ଭଲ ପାଇବାର ମାନେ କ'ଣ? ଏମିତି ରାସ୍ତା ସାରା ଯେଉଁଠି ମୁଁ ଯିବି ମୋତେ ଫଲୋ କରିବେ ନା? ହଁ କେଉଁଦିନ ତ ତମେ ମୋତେ ଦେଖିବ? ମୁଁ କହିଲି ମୁଁ ତ ତମକୁ ସବୁଦିନ ଦେଖୁଛି ନା, ଯଦି ସବୁଦିନ ଦେଖୁଛନ୍ତି କେଉଁଦିନ ତ ଗୋଟେ ମୋତେ ହଁ କହିବ। ମୁଁ କହିଲି ଭାଇ ଆପଣଙ୍କ ଏଜ୍ ହବ ସେତେବେଳକୁ ଆରାଉଣ୍ଡ 32-33, ମୋର ଏଜ୍ ମାତ୍ର ଅଛି 16 ବର୍ଷ, ମୁଁ 18 ବି ଧରିନି। ମୋତେ ପ୍ଲିଜ୍, ମୁଁ ଆପଣଙ୍କ ଛୁଆ ହେବି, ଆପଣ ପ୍ଲିଜ୍ ଛାଡ଼ି ଦିଅନ୍ତୁ। ତ ମୁଁ ଦେଖିଲି ଗୋଟେ ସପ୍ତାହ ସେ ଆସିଲାନି। ତ ମୋତେ ଲାଗିଲା ମେ ବି ସିଏ ପୁରା ମାନେ ବୁଝିଗଲା, ତାକୁ ଗୋଟେ ଖରାପ ଲାଗିଛି। ଭାଇ 7 ଦିନ ପରେ ସେଇ ଜିନିଷ, ଲାଷ୍ଟରୁ ସେ ମୋ ଘର ଫର ପାଖରେ ଯାଇ ଛିଡ଼ା ହେଲା। ମାନେ ଆଗରୁ ତ ଯେଉଁ ଟ୍ୟୁସନ୍ କଲେଜରେ ଛିଡ଼ା ହେଉଥିଲା, ବଟ୍ ତା ସାହସ ବଢ଼ିଗଲା, ସେ ଯାଇ ଘର ପାଖରେ ଛିଡ଼ା ହେଲା। ତ ଏମିତି ଗୋଟେ ପାଗଳ ଫ୍ୟାନ୍ ଥିଲା, ଆଉ ତା ବିଷୟରେ ଡେସ୍କ୍ରାଇବ୍ କରିହେବନି। ମାନେ ଲାଇକ୍ ମୋ ଜିନ୍ଦଗି ସେ ହେଲ୍ପ କରିଦେଇଥିଲା ପୁରା, ପଛରେ ଡେଲି ଯାଇ ଯାଇ ମାନେ ଯିଏ ବି ମୋ ଘରେ ରିଲେଟିଭ୍ ସବୁ ଦେଖିକି କହୁଥିଲେ କି ଆରେ ମୁଁ ସାଇକେଲ ଚଲାଉଥିବି, ସେ ପଛରେ ବାଇକ୍ରେ ଯାଉଥିବ, ମୁଁ ମୋ ସାଙ୍ଗମାନେ ସବୁ ଯାଉଥିବୁ। ତ ଏମିତି ଗୋଟେ ପାଗଳ ପ୍ରେମୀଙ୍କ ସହିତ ମୋର ଦେଖା ହେଇଥିଲା ମୋ ଲାଇଫ୍ରେ, ମାନେ ମୁଁ ତାକୁ ଭୁଲି ପାରେ, ତା କଥା ମନେ ପଡ଼ିଲେ ମୋତେ ରାତିରେ ନିଦ ଆସେନି, ମୋ ନିଦ ଉଡ଼େଇ ଦେଇଥିଲା ପୁରା ସିଏ। ତ ଏମିତି ଆଉ କେତେ ତ ଛାଡ଼, ସିଏ ତ ଅଲଗା କଥା, ବଟ୍ ଏଇଟା ମୋର ସ୍ପେଶାଲି ମୋର ମନେ ଅଛି। ମୋତେ ତ ଲାଗୁଛି ମ୍ୟାରେଜ୍ ପରେ ମୋର ବେଶୀ ପ୍ରପୋଜାଲ୍ ଆସୁଛି, କାହିଁକି ଜାଣି। ମ୍ୟାରେଜ୍ ମ୍ୟାରେଜ୍ ପୂର୍ବରୁ ଆସିଲେ ମୁଁ ଇଗ୍ନୋର କରୁଥିଲି, କିନ୍ତୁ ମ୍ୟାରେଜ୍ ପରେ ଯେଉଁ ଆସୁଛି ମୁଁ ଟିକେ ଟେନସନ୍ ପଡ଼ିଯାଉଛି, ଆରେ ମାନେ ବାହାଘର ପରେ କିଏ ପ୍ରସ୍ତାବ ଦେଉଛି। ତ ଏମିତି କେବଳ ମୋ ସହିତ ନୁହଁ, ଫ୍ୟାମିଲି ସହିତ ବି ଗୁଡ଼ାଏ ଥର ହେଇଛି। ନାଇଁ ଭଲ ଲାଗେ, ଭଲ ପାଇବା ମିଳିଲେ ଭଲ ଲାଗେ, ବଟ୍ ହଁ ଲୋକ ଯେଉଁମାନେ ବି କରୁଛନ୍ତି ସେମାନଙ୍କର ଗୋଟେ କେଉଁ ନେଚର ମୋର ଭଲ ଲାଗିଯାଇଥିବ, ସେଇଟାକୁ ସେମାନେ ଭଲ ପାଇବା ବୋଲି କହୁଛନ୍ତି। ବଟ୍ ଠିକ୍ ଅଛି, ଲାଇଫ୍ରେ ଝିଅ ପିଲା ହେଲେ ପୁଅମାନେ ଅନେଇବେ, ପୁଅ ପିଲା ଥିଲେ ଝିଅମାନେ ଅନେଇବେ, ତ ସେଇଟା ତ ଆମ ଲାଇଫ୍ର ରୁଲ୍। ବଟ୍ ହଁ ଏବେ ବି ମୁଁ କହିବି କି ନାଇଁ ମୁଁ ବହୁତ ଖୁସି ଅଛି ମୋ ହଜବେଣ୍ଡଙ୍କ ସହିତ, ସୋ ଇଗ୍ନୋର, ଜଷ୍ଟ ଖୁସି ଲାଗେ ଆଉ, ପଜିଟିଭଲି ନିଏ ଆଉ। ସ୍କିନ୍ କେୟାର୍ରେ ବସ୍ ମୁଁ ଏତିକି କହିବି କି କିଛିଟା ପ୍ରଡ଼କ୍ଟ ଅଛି ଯେଉଁଟାକି ଆପଣଙ୍କୁ ୟୁଜ୍ କରିବା ଦରକାର, ଯେହେତୁ ଆପଣମାନେ ଜାଣିପାରୁଥିବେ ଆମେ ସବୁବେଳେ କ୍ୟାମେରା ସାମ୍ନାରେ, ଲାଇଟ୍ ସାମ୍ନାରେ ଆଉ ମେକଅପ୍ରେ ରହୁଛୁ। ତ ଆମ ପାଇଁ ସ୍କିନ୍ କେୟାର୍ଟା କେବଳ ଆମେ ନୁହଁ, ମୁଁ ତ ଦେଖୁଛି ଏବେ ବହୁତ ଜଣ ଯେଉଁମାନେ ଆର୍ଟିଷ୍ଟ ବି ନୁହନ୍ତି ସେମାନେ ବି ବହୁତ ସାରା ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କାରଣ ଏବେ ଗୋଟେ ସେଇଟା ନେଚୁରାଲ୍ ହେଇଗଲାଣି, ବହୁତ ସାରା ନେଚୁରାଲ୍ ଲୁକ୍ ଆସୁଛି ସେମାନେ ନେଉଛନ୍ତି। ଏତିକି କହିବି କି ଭଲ ଭାବରେ ଫେସ୍ ୱାଶ୍ ଯେଉଁଟା ଆପଣ ୟୁଜ୍ କରୁଛନ୍ତି ସେଇଟାକୁ ଗୋଟେ ଭଲ ଫେସ୍ ୱାଶ୍ଟି ଆପଣ ୟୁଜ୍ କରନ୍ତୁ, ଯେଉଁଥିରେ ଭିଟାମିନ୍ ସି ଥିବ, ଇ ଥିବ, ସେଇଟାକି ଆପଣଙ୍କୁ ବହୁତ ସ୍କିନ୍ କେୟାର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ କହିବି କି ରାତିରେ ନାଇଟ୍ କେୟାର୍ ରୁଟିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନାଇଟ୍ କେୟାର୍ ପାଇଁ ଆପଣଙ୍କୁ ଟୋନର୍ ଆଉ ଯେଉଁ ସିରମ୍ ନାଇଟ୍ର କ୍ରିମ୍ ସେଇଟା ୟୁଜ୍ କରିବା ଦରକାର, ତ ତାକୁ ୟୁଜ୍ କରନ୍ତୁ।
ପାଣି ପ୍ରବଳ ପିଅନ୍ତୁ। ପାଣି ପିଇଲେ ବହୁତ ସାରା ସ୍କିନ୍ର ଗ୍ଲୋ କରେ। ଗୋଟେ ପାଣି ପିଅନ୍ତୁ, ପ୍ରପର ଡାଏଟ୍ରେ ରୁହନ୍ତୁ, ଖାଇବାଟା ସବୁବେଳେ ସବୁକିଛି। ଯଦି ବି କେଉଁଦିନ ଜଙ୍କ୍ ଫୁଡ଼୍ ଆପଣ ନେଇଯାଇଛନ୍ତି, କିଛି ଫୁଡ଼୍ ଖାଇବାକୁ ଇଚ୍ଛା, ତା ପରଦିନ ଡାଏଟ୍ କରିଦିଅନ୍ତୁ। ତ ଦେଲେ ନିଶ୍ଚୟ ଭାବରେ ସ୍କିନ୍ଟା ଗ୍ଲୋ କରିବ। ଆଉ ନେଚୁରାଲ ଯେତେ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହିଁବେ, ଯାଇକି ଲାଇକ୍ ଦହି ହଉ, କ୍ଷୀରର ସର ହଉ, ମହୁ ହଉ, ଏଇସବୁ ୟୁଜ୍ କରନ୍ତୁ, ବହୁତ ଭଲ ସ୍କିନ୍ କେୟାର ରହିବ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।